मनरेगा महादुर्नीति दस बछर पुर्णा प्रकल्प उपरे रंग मारिकिना टंका हड़प करुथिबार अभियोग करिछन अंचलवासी लोकंकु भक्या करी जेआर ठिकादार टंका लुटुथिबार अभियोग हेछे सियाडे सद भटाके आइबानु रात अधिया भांगी देइछन फलक मनरेगा महादुर्नीति दस बछर पुर्णा प्रकल्प उपरे रंग मारिकी टंका हड़प लोकंकु भकुआ करिकी टंका खाइले जेईआर ठिकादार सत भटाके आइबानु रायत धिया भांगिदेले फलक खण खण हेकिना पड़ीछे इटा कांथी मानके जे कंपु बसिगलान सियाड़े जे आय टुडी पाइन पलौछे इदुरु सेउछे सुवर्णपुर जिला बीरमहाराजपुर ब्लक डुमरी छकनु गधनेश्वर आड़के जाइथिबार नाला उपरे थिबार चेक ड्यामर 2022-23 मसीहाने पंचायत नु नुआ चेक ड्याम बनाबा लागि 7,76,000 टंकार व्यय अटकल हेतिबार बेलके 1,82,000 टंका बिल उठी सारलान हेले प्रकल्पर दुर्नीति हेतिबार अभियोग करिछन लोकमाने आगरु तो एटा हेइथिला अवश्य ई जगार आइगिरि साइनबोर्ड पत्र मारिमुरागिरि पुणि आउथे सेदागे ଦୁର୍ନୀତି କାମ କରି ହରିଲୋଡ୍ କରବାର୍ ଲାଗି ଇଏ କରିଛନ୍ କାମଟା ତ ହେଇସାରିଛି ଅଲରେଡ଼ି ଫିର୍ ବି କେନ୍ ଉଦ୍ଦେଶ୍ୟରେ କେହି ଇଏ କରିକିରି ଦୁବାରା ତାହାକେ ଫେନ୍ ଆଉ ଥରେ ସାଇନବୋର୍ଡ଼ ମାରିକିରି ବିଲ୍ ଇଏ କରେ ଆମେ ଫିର୍ ବି କମ୍ପ୍ଲେନ୍ ଫମ୍ପ୍ଲେନ୍ କରିକି ସମସ୍ତଙ୍କ ମାଧ୍ୟମରେ ଇଏ କରୁଛନ୍ ଆଗରୁ ବି ଯେନ୍ କହିଗଲେ ବନ୍ଧୁ ସେମାନେ ଇଏ କରିକିରି ଆଗକେ ଯାଇକିରି ଭିଡ଼ିଓ ତହସିଲଦାରୀ କରିକିରି ଯାହା ତାର ଇଏ ହେବା ତାର ବିଷୟରେ ଆମେ ଆଗକେ ଇଏ କରିବୁ ବୋଲି ଭାବୁଛୁ ତଥ୍ୟ ହିସାବରେ 2011-12 ମସିହା ନେଇ ବୀରମହାରାଜପୁର ପଞ୍ଚାୟତ ସମିତି ଆଡ଼ୁ 4,70,000 ଟଙ୍କା ବ୍ୟୟ ଅଟକଲଥି ବନା ହେଇଥିଲା ଏଇ ଚେକ୍ଡ୍ୟାମ୍ ସେ ପ୍ରକଳ୍ପ ଉପରେ ଆର୍ଥରେ ନୂଆ କାମ ହେଉଥିବାର ଦେଖିକି ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ ହେଇଛି ଲୋକଙ୍କୁ ଭକୁଆ କରିକି ଜେଇଆର୍ ଠିକାଦାର ଖାଲି ରଙ୍ଗ ମାରିକି ଟଙ୍କା ହଡ଼ପ କରିଥିବାର ଅଭିଯୋଗ କରିଛନ୍ ପଞ୍ଚାୟତବାସୀ ଦୋଷୀ ବିରୋଧରେ କଡ଼ା ଆକ୍ସନ୍ ନେବାକେ ଲୋକେ ଦାବି କରିଥିବାର ବେଳେ ସିଆଡ଼େ ତଦନ୍ତ କରିକି ଆକ୍ସନ୍ ନିଆଯିବା ବୋଲି କହିଛନ୍ ଜିଲ୍ଲାପାଳ ଠିକାଦାର ସରପଞ୍ଚ ଯେଇ ସମସ୍ତେ ମିଶିକିରି ଆମର ଗଜେନ୍ଶ୍ୱର ମନ୍ଦିର ଯିବା ରାସ୍ତାରେ ଡୁମୁରି ଛକରୁ ସେ ଯେ ପୁର୍ଣ୍ଣାଟା ଥିଲା ସେ ପୁର୍ଣ୍ଣାଟା କଲର୍ ମାରିକି 50-100 ଟଙ୍କା ଖଣ୍ଡେ କଲର୍ ମାରିକିରି ସେ ପଇସା ବିଲ୍ ଉଠେଇ ନେଇଛନ୍ ଆମେ ଦାବି କରୁଛୁଁ ଯେ ଏତେ ଇ ଯେନ୍ ଜାଗାରେ ଏଇଟା ପଇସାଟା ଉଠିଛେ ପୁର୍ଣ୍ଣା କାମରେ କଲର୍ ମାରିକିରି ଏଇ କାମଟା ଅଲଗା କେନ୍ ଜାଗାରେ ହେଲେ ଆର୍ ଚାଷୀ 50 ଲୋକ କି 100 ଲୋକ କି ଯାହା ବି କିଛି ହେଉ ସେ ଚାଷୀ ମାନେ ସୁବିଧା ପାଇବେ ଏଇଟା ତଦନ୍ତ କରୁନ ଆଜ୍ଞା ତାକୁ ଆମେ ଇନକ୍ୱାରି କରିବୁ ଆମର ଇନକ୍ୱାରି କରିବୁ ଆମ ଇଞ୍ଜିନିୟରିଂ ମାନେ ଇନକ୍ୱାରି କରିକି ଯଦି ଯଦି ତଥ୍ୟ କମ୍ପ୍ଲେନ୍ ଅନୁସାରେ ଠିକ୍ ଅଛି ତା କାର୍ଯ୍ୟାନୁଷ୍ଠାନ ନିଆ ହେବ ଦାୟୀ ବିରୁଦ୍ଧ ଇଏ କରିଥିବ କାମ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ହେବ ଯିଏ ବି ରେସ୍ପନ୍ସିବୁଲ୍ ତା ଏଗେନ୍ଷ୍ଟ ଆକ୍ସନ୍ ନିଆ ହେବ କେନ୍ଦ୍ର ସରକାର ଲୋକଙ୍କର ଆର୍ଥିକ ସ୍ଥିତିକେ ସୁଧାର କରିବା ଲାଗି କୋଟି କୋଟି ଟଙ୍କା ଦେଉଥିବାର ବେଳେ ରାଜ୍ୟ ପ୍ରଶାସନ ଆର୍ ପୁଞ୍ଜି ନେତାଙ୍କର ମଧୁଚନ୍ଦ୍ରିକା ଥି ହଡ଼ପ ହେଉଛି ଲୋକଙ୍କ ଟଙ୍କା କେବେ ହେବା ଘଟଣାର ଛାନବିନ୍ ସୁବର୍ଣ୍ଣପୂର୍ଣ୍ଣ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍